26 ଯାଏଁ ରହିବ ଥଣ୍ଡା ହାଡ଼ଭଙ୍ଗା ଶୀତକୁ କୁହୁଡ଼ିର ଚାଦର ଯାଇପାରେ ଜୀବନ ହୁଅନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏଥର ରେକର୍ଡ ସ୍ତରରେ ଥଣ୍ଡା। ରାତିର ସର୍ବନିମ୍ନ ତାପମାତ୍ରା ଦୀର୍ଘ 70 ବର୍ଷର ରେକର୍ଡ ଭାଙ୍ଗିଛି। ଜାନୁଆରୀ 12 ପରେ ପୁଣି ଥଣ୍ଡା ଅଧିକ ଅନୁଭୂତ ହେବ। ଥଣ୍ଡାରେ ପିଲା ଓ ବୟସ୍କଙ୍କ ଶରୀର ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କ୍ରମାଗତ ଭାବେ ଖସି ଚାଲିଛି ପାରଦ। ଆସନ୍ତା 11 ଯାଏଁ ଶୀତ ଲହରୀ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ଅନୁଗୁଳ। 15 ତାରିଖ ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 10 ଡିଗ୍ରୀ ତଳେ ରାଜ୍ୟର 25 ସହର। ରାଜ୍ୟକୁ ଥରହର କରୁଛି ଥଣ୍ଡା। 25 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। 5 ଡିଗ୍ରୀ ତଳେ 6 ସହର। ସେହିପରି 8 ଡିଗ୍ରୀ ତଳେ 7 ସହରର ତାପମାତ୍ରା। ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଜି ଉଦୟଗିରିରେ 2.6 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ଦ୍ୱିତୀୟରେ ରାଉରକେଲା ରେକର୍ଡ କରିଛି। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। -1 ଡିଗ୍ରୀକୁ ଖସିଛି ଶିମିଳିପାଳ ତାପମାତ୍ରା। ଗତ 2 ଦିନ ଧରି ଶିମିଳିପାଳରେ 0 ଡିଗ୍ରୀରେ ତାପମାତ୍ରା ଥିବାବେଳେ ଆଜି -1 ଡିଗ୍ରୀକୁ ଖସିଛି। ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ରାଜଧାନୀରେ ପାରଦ ପୁଣି 9 ଡିଗ୍ରୀ ଛୁଇଁଛି। ତେବେ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଶ୍ରୀରାମ ଟିଭି।